ଏଇଠି ଦେଖନ୍ତୁ, କ୍ଷୀରରୁ ଯେଉଁ ସର ରଖା ହେଇଥିଲା, ମଲାଇ କହନ୍ତି, 10 ଦିନର ପାଖାପାଖି, ତାକୁ ଆମେ ଗ୍ରାଇଣ୍ଡରରେ ବାଟିବା। ଥଣ୍ଡା ପାଣି ଦେଇକି ବାଟିବା। ଏଇଠି ଦେଖନ୍ତୁ, ଏବେ ଥଣ୍ଡା ପାଣି ଏଠି ଦିଆହେଲା। ଥଣ୍ଡା ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡରରେ ବାଟିଦେବା। ବାଟି ହେଇଗଲା ପରେ ଦେଖନ୍ତୁ, ଏଇଭଳି ଲହୁଣୀଟି ବାହାରି ଆସିବ। ପାଣିକୁ ବାହାର କରିଦେବା। ହାଲକା ଲହୁଣୀ ବାହାରି ଗଲା ପରେ ତାକୁ ଆମେ, ଦେଖନ୍ତୁ, ଏଠି ହାତରେ ଆମେ ଏଭଳି କରି ବାହାର କରିଦେବା। ହାଲକା ହାଲକା ପ୍ରେସ୍ କରିଦେବା, ଚିପୁଡ଼ିକି ତାକୁ ବାହାର କରିବା। ଏମିତି କରି ପୁରା ବାହାର କରି ଆଉ ଗୋଟେ ଜାଗାରେ ଆମେ ତାକୁ ରଖିଦେବା। ବହୁତ ସହଜ ପ୍ରସ୍ତୁତି ପ୍ରଣାଳୀ। ଏଠି ଦେଖନ୍ତୁ, ଏବେ ଅଲଗା ଜାଗାରେ ଆମେ ରଖିଦେଇଛନ୍ତି। ଏଇ ଜାଗାଟାକୁ ନେଇକି ଆମେ ଏବେ କ'ଣ କରିବା? ଗ୍ୟାସ୍ ଅନ୍ କରି ବସେଇଦେବା। ଗ୍ୟାସ୍ ଅନ୍ କରି ବସେଇଦେବା। ତାକୁ ଫୁଟିଗଲା ପରେ ହାଲକା ହାଲକା ଆମେ ଚଲେଇବା। ଦେଖନ୍ତୁ, ଏବେ ମେଲ୍ଟ ହେବା ଆରମ୍ଭ କରିବ, ସେତେବେଳେ ଯିବ। ଦେଖନ୍ତୁ, ଫୁଟିଗଲା। ଫୁଟିଗଲା ପରେ ଏଠି ହାଲକା ହାଲକା ଆମେ ଚଲେଇଦେବା। ବେଶୀ ଦିନ ରଖିବାକୁ ହେଲେ ଆମେ ପୁରା ହାଲକା ଟିକେ ରେଡ଼୍ କରିବା, ନହେଲେ ହେଇଗଲା।